ଅକିଲ ହୁସେନଙ୍କ ଜାଲରେ ଫସିଲା ମୁମ୍ବାଇ ଇଣ୍ଡିଆନ୍ସ। ଅକିଲ ହୁସେନ 4ଟି ୱିକେଟ୍ ନେଲେ ଏବଂ 103 ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଦେଖିବାକୁ ଗଲେ ମୁମ୍ବାଇକୁ ଛନ୍ଦି ଦେଲା ଅକିଲ ହୁସେନଙ୍କ ସ୍ପିନ୍ ଜାଲ। ଦେଖିବାକୁ ସେ 4ଟି ୱିକେଟ୍ ନେଲେ ଏବଂ 103 ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ବିଶାଳ 208 ରନ୍ରେ ବିଜୟ ଲକ୍ଷ୍ୟ ରଖିଥିଲା ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ 19 ଓଭର ବ୍ୟାଟିଂ କରି 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ 103 ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଦେଖିବାକୁ ଗଲେ ସଞ୍ଜୁ ସାମସନ୍ 101 ରନ୍ ତୁଫାନି ଅପରାଜିତ ଶତକ ହାସଲ କରିଥିଲେ ଏବଂ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଟରୁ 37 ତିଲକ ବର୍ମା 36 ସୂର୍ଯ୍ୟକୁମାର ଯାଦବ ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2024 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ମୁମ୍ବାଇର ୱାଖାଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ଚେନ୍ନାଇ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଦେଖିବାକୁ ଗଲେ ଚେନ୍ନାଇର ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଏକା ଲଢ଼ିଲେ ଦେଖିବାକୁ ଗଲେ ସଞ୍ଜୁ ସାମସନ୍ 101 ରନ୍ରେ ତୁଫାନି ଝଡ଼ ଆରମ୍ଭ କରିଥିଲେ ଏବଂ ଏହାର ଜବାବରେ 6 ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗସ୍ 207 ରନ୍ କରି ପାରିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଟପ୍ ଅର୍ଡର ବ୍ୟାଟର ବେକାର ଖାଲି ରୋହିତ ଶର୍ମା ଅନୁପସ୍ଥିତିରେ ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଜଣେ ପରେ ଜଣେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ ଏବଂ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ 36 ଏବଂ ତିଲକ ବର୍ମା 37 ରନ୍ କରିଥିଲେ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଦେଖିବାକୁ ଗଲେ 20 ଓଭର ଖେଳିବା ଦୂରର କଥା 19 ଓଭର ବ୍ୟାଟିଂ କରି 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 103 ରନ୍ରେ ଜିତି ସବୁଠାରୁ ସର୍ବାଧିକ ରନ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଏବଂ ଏହି ବିଜୟ ଯୋଗୁଁ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ତ ଫ୍ରେଣ୍ଡ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।